ମାର୍ଗଶିର ମାସର ଚତୁର୍ଥ ପାଳି ବା ଶେଷ ପାଳି। ଏହି ମାସରେ ପୁରାଣରେ କୁହାଯାଇଛି, ମାଆଙ୍କୁ ଯିଏ ଭକ୍ତି ଭାବରେ ପୂଜା କରେ, ମାଆ ତା ଘରକୁ ଧନ ଧାନ୍ୟ ପୂରଣ କରନ୍ତି, ସୁଖ ସମୃଦ୍ଧିରେ ଭରି ରଖନ୍ତି। ମୁଁ ପୂର୍ବ ଦିନ ରାତିରେ ଝୋଟି କାମଟାକୁ ସାରି ଦେଇଥିଲି। ସକାଳୁ ବଡ଼ି ଭୋରୁ ଉଠିକି ଦୁବ ବରକୋଳି ପତ୍ର ସବୁ ତୋଳି ଆଣିକି କଳସ କାମ ସାରି ଦେଇକି, ମାଆଙ୍କ ପଦପଦ୍ମ ପୂଜା ସାରି ଦେଇକି, ତାପରେ ମୁଁ ମାଆଙ୍କ ପାଖରେ ପଞ୍ଚାମୃତ ଭୋଗ ଚଢ଼ାଇ ଦେଇଥିଲି। ଆମର ଧାନ ଅନୁକୂଳ କରିଦେଇଥିଲି। ଧାନ ଅନୁକୂଳ ସାରି ଆର ବର୍ଷକୁ ଆମର ଚାଷ କାମ ପାଇଁ ପୁଣି ଧାନ ଦରକାର, ସେଥିପାଇଁ ମୁଁ ବିହନ ବି ପୂଜା କରିଦେଇଥିଲି। ବିହନ ପୂଜା କରିସାରିଲା ପରେ ମାଆଙ୍କ ପାଖରେ ଆମର ଚତୁର୍ଥ ପାଳିରେ, ଶେଷ ପାଳିରେ ଆମର ଲଗାଯାଏ ମଣ୍ଡା ପିଠା ଆଉ ତରକାରୀ ଭୋଗ। ତରକାରୀ ପ୍ରଥମେ ବନେଇବା ପାଇଁ ପରିବାପତ୍ର ସବୁ କାଟି ଦେଇକି ତରକାରୀଟାକୁ ବନେଇ ଦେଇଥିଲି। ଆଉ ତାପରେ ମଣ୍ଡା ପିଠା ବନେଇବା ପାଇଁ ମୁଁ ଯାଇଥିଲି ଖୋଳି ଜନ୍ତିବା ପାଇଁ। ଏକଲା ଯେତେବେଳେ ନ ପାରିଲି, ଆମର ତା ବାପାଙ୍କୁ ଟିକେ କହିଲି, ସେ ଟିକେ ସାହାଯ୍ୟ କରିଦେଇଥିଲେ। ତାପରେ ମୁଁ ପିଠା ଗୁଡ଼ା ସବୁ ପୁର ଦେଇକି ବନେଇ ଦେଇକି ମଣ୍ଡା ପିଠାଟା ମାଆଙ୍କ ପ୍ରସାଦ କାମଟାକୁ ସାରି ଦେଇଥିଲି। କାମ ସାରିଲା ବେଳକୁ ମୋ ପୁଅ ଦେଖିଲା, ମା ଏକୁଟିଆ ହଇରାଣ ହେଉଛି, କେତେ କାମ କରିବ, ସେଥିପାଇଁ ସିଏ ଯାଇକି ଆଗତୁରା ଟିକେ ବହି ପଢ଼ି ଦେଇଥିଲା। ମୁଁ ତାପରେ ମାଆଙ୍କ ପାଖରେ ତରକାରୀ ଆଉ ମଣ୍ଡା ପିଠା ଭୋଗ ଲଗାଇ ଦେଇକି, ମୁଁ ବହି କାମଟାକୁ ସାରି ଦେଇକି, ମାଆଙ୍କୁ ଆଳତି ସାରିକି ମୋର ପୂଜା ଅର୍ଚ୍ଚନା ସାରି ଦେଇଥିଲି। ବଞ୍ଚିଥିଲେ ଆର ବର୍ଷକୁ ଗୋଟେ ବର୍ଷ ପରେ ମାଆ ପୁଣି ମୋ ଘରକୁ ଆସିବେ।